ଗୁମର ଫିଟିବ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ, କାହିଁକିନା କ୍ରାଇମବ୍ରାଞ୍ଚ ଟିମ୍ ପାର୍ଲେଖମୁଣ୍ଡି ଗସ୍ତର ଆଜି ଚତୁର୍ଥ ଦିନ। ଆଜି ମଧ୍ୟ ବନ କର୍ମଚାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ରୋଷେୟାକୁ ପୁଣି ଥରେ ଜେରା କରିପାରେ କ୍ରାଇମବ୍ରାଞ୍ଚ, କାରଣ ଘଟଣାକ୍ରମ ଅନୁସାରେ ତଦନ୍ତକୁ ଆଗକୁ ନେଉଛି କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମବ୍ରାଞ୍ଚର ପ୍ରସମାନରେ ଘାଇଲା ହୋଇଛନ୍ତି ରୋଷେୟା। କେତେଥର ଆସିଛନ୍ତି ଡିଏଫ୍ଓ, କେଉଁ କେଉଁ ସମୟରେ ଆସୁଥିଲା, ଆଉ ଏସିଏଫ୍ ଉପସ୍ଥିତିରେ ନା ଅନୁପସ୍ଥିତିରେ, ମଦ ମାଂସର ଆସର ଜମୁଥିଲା କି, ଆଉ କିଏ କିଏ ଆସୁଥିଲେ ସୌମ୍ୟଙ୍କ ଘରକୁ ଯାଇ ଏମିତି କ'ଣ ରହସ୍ୟ ରହିଛି ଯାହା ପଚରାଯାଇଛି ଆମେ କହିପାରିବା ଯେଉଁ ରୋଷେୟାକୁ। ଏମିତି 50ରୁ ଅଧିକ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ସେପଟେ ବର୍ତ୍ତମାନ ଆମେ ଯାହା କହିବା, ଯିଏ ଗେଟ୍ ଯୋଗାଳିଙ୍କି ଯେଉଁ ରହିଛନ୍ତି ସନ୍ତୋଷ ଯିଏ ରହିଛନ୍ତି, ସେ ନିଶ୍ଚିତ ଭାବରେ ବଡ଼ ବୟାନ ଦେଇଛନ୍ତି। ଜିଲ୍ଲାପାଳ ସେଦିନ ଆସିଥିଲେ, କାହିଁକି ଜିଲ୍ଲାପାଳ ଆସିଥିଲେ ସେଟା ନିଶ୍ଚିତ ଭାବରେ ପଛର ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ କହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ସୌମ୍ୟଙ୍କ ବାପା କହିଥିଲେ ଯେ ସୌମ୍ୟଙ୍କର ଜୀବକୁ ହିଁ ପାର୍ଲେଖମୁଣ୍ଡି ହସ୍ପିଟାଲରେ କଟାଯାଇଥିଲା। ନିଶ୍ଚିତ ଭାବରେ ସେ ଉପରେ ତଦନ୍ତ ହେବ, କାହିଁକିନା ଘଟଣାକ୍ରମ ଅନୁଯାୟୀ ପରବର୍ତ୍ତୀ ପାଳି ଆସିବ ଚିକିତ୍ସାଳୟ ପରିସରରେ ଉପସ୍ଥିତ ରହିଥିବା ବ୍ୟକ୍ତିମାନଙ୍କର। କିଭଳି ଅବସ୍ଥାରେ ଅଣାଯାଇଥିଲା, ଚିକିତ୍ସା ପାଇଁ କେତେ ସମୟ ଅପେକ୍ଷା କରିବା ପରେ ଚିକିତ୍ସା ହୋଇଥିଲା, ମୃତ୍ୟୁକାଳୀନ ଜମାନବନ୍ଦୀ ବୟାନ କେଉଁ ଅବସ୍ଥାରେ ରେକର୍ଡ କରାଯାଇଥିଲା, ସେଠାରେ କିଏ କିଏ ଉପସ୍ଥିତ ରହିଥିଲେ, ଆଉ ସବୁଠୁ ବଡ଼ କଥା ହେଲା କ୍ରାଇମବ୍ରାଞ୍ଚର ସନ୍ଦେହ ମେଡିକାଲ ପରିସରରୁ ହିଁ ପ୍ରମାଣ ନଷ୍ଟ ପାଇଁ ଯୋଜନା ହୋଇଛି, ସେହି ସମୟ ହିଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ କ୍ରାଇମବ୍ରାଞ୍ଚର ଆପ୍ର ନଜର ହସ୍ପିଟାଲ ଉପରେ, ଆଶା କରାଯାଉଛି ବହୁତ କିଛି ସତ ହସ୍ପିଟାଲରୁ ହିଁ ବାହାରିବ, କାରଣ ଆପଣ ଜାଣିଥିବେ ଗଣମାଧ୍ୟମ ମାଧ୍ୟମରେ ଆପଣ ଜାଣିଥିବେ ହସ୍ପିଟାଲର ଡାକ୍ତରଙ୍କର ଯେତେବେଳେ କରାଯାଇଥିଲା ତାଙ୍କର ବାଇଟ୍ ନିଆଯାଇଥିଲା ସେତେବେଳେ ହିଁ ସେ ବହୁତ କିଛି ଭୁଲ ଭାଲ ଉତ୍ତର ହିଁ ଦେଇଥିଲେ। ସେପଟେ ସୌମ୍ୟଙ୍କ ବାପାଙ୍କ ବୟାନ ହିଁ ବହୁତ କିଛି କଥା ସନ୍ଦେହ ଘରକୁ ଆଣୁଛି। ନିଶ୍ଚିତ ଭାବରେ ହସ୍ପିଟାଲକୁ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ, ଆଉ ବହୁତ କିଛି ସତ ବାହାର କରିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ହସ୍ପିଟାଲ ଯାଞ୍ଚ କଲେ ସତ ସାମ୍ନାକୁ ଆସିବାର ସମ୍ଭାବନା ରହିଛି? ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।